ଜୟଗୁରୁ। ମୁଁ ଶ୍ରୀ ଗଜପତି ସ୍ୱାଇଁ, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହିମାଗାଦି, ଜୋରନ୍ଦା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର YouTube channel talent teacher study ସେଣ୍ଟରକୁ। ତେବେ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପରିପାକ କ୍ରିୟା ପଢ଼ିଥିଲେ। ପରିପାକର ଅର୍ଥ ମୁଁ କହିଥିଲି ହଜମ କ୍ରିୟା। ତେବେ ଆଜି ମଧ୍ୟ ସେଇଭଳି ଆମେ ଆଉ କିଛି କ୍ରିୟା ପଢ଼ିବା। ଆଚ୍ଛା, ମୁଁ ଏଇଠି ଗୋଟିଏ ଜିନିଷ କହି ରଖୁଛି ପିଲାମାନେ, ଗୋଟିଏ ଛୋଟିଆ ଟ୍ରିକ୍ ପ୍ରଶ୍ନ, ଛୋଟିଆ ପ୍ରଶ୍ନଟିଏ, ଯାହା ବହୁତ ମଜାଳିଆ ପ୍ରଶ୍ନ, କୌତୁକ ପ୍ରଶ୍ନ ମଧ୍ୟ। ତେବେ କେହି ମଧ୍ୟ କେହି କେହି ତୁମକୁ ଏହା ପଚାରି ପାରନ୍ତି ଯେ ପିଲାମାନେ, କହିପାରିବ କେଉଁ ତିନୋଟି ନ କେବେ ବନ୍ଦ ହୁଏ ନାହିଁ ଏବଂ କେଉଁ ତିନୋଟି ନା କେବେ ବନ୍ଦ ହୁଏ ନାହିଁ? ତେବେ କହିପାରିବ? ତେବେ ଦେଖ କ'ଣ ହେଉଛି। ମୁଁ କହୁଛି, କେବେ ତିନୋଟା ନ କେବେ ବନ୍ଦ ହୁଏନି, ତିନୋଟି ନ ଆଉ ତିନୋଟି ନା। ଇଏ ହେଉଛି ଗୋଟେ କୌତୁକ ପ୍ରଶ୍ନ, ମଜାଳିଆ ପ୍ରଶ୍ନ। ତେବେ ତିନୋଟି ନ କ'ଣ ମୁଁ ଏବେ କହୁଛି। ତିନୋଟି ନ ହେଲା ଶ୍ଵସନ, ପାଚନ ଏବଂ ରେଚନ। ଏବଂ ତିନୋଟି ନାଁ କ'ଣ ଯାହା କେବେ ବନ୍ଦ ହୁଏନି? ତେବେ ସେ ହେଉଛି କ'ଣ? ପ୍ରଥମତଃ ଥାନା, ତାପରେ ଦ୍ୱିତୀୟତଃ ଡାକ୍ତରଖାନା ଏବଂ ତୃତୀୟତଃ ପାଇଖାନା। ତେବେ ପିଲାମାନେ, ମୁଁ ଭାବୁଛି ଏଇ ପ୍ରଶ୍ନଟି ବହୁତ ମଜାଳିଆ ପ୍ରଶ୍ନ ବା କୌତୁକ ପ୍ରଶ୍ନ, ଯାହାକୁ ତୁମକୁ ଭଲ ଲାଗିଥିବ ନିହାତି। ତେବେ ଆମେ ପାଚନ କ'ଣ ବା ପରିପାକ କ୍ରିୟା, ଯାହାକୁ ପାଚନକୁ ଆମେ ପରିପାକ କ୍ରିୟା ବୋଲି କହିଥାଉ, ତେଣୁ ପାଚନ କ'ଣ ଆମେ ପଢ଼ି ସାରିଛେ। ଏବେ ପଢ଼ିବା ଶ୍ୱସନ। ଆଜି ପଢ଼ିବା ଶ୍ୱସନ କ'ଣ। ଏବେ ଦେଖିବା, ଆଜିର ବିଷୟ ହେଉଛି ଆମର ଶ୍ୱସନ ବା ଶ୍ୱାସକ୍ରିୟା। ଏଇ ଶ୍ୱସନକୁ ଆମେ ଆଉ କ'ଣ କହିଥାଉ ନା ଶ୍ୱାସକ୍ରିୟା। ତେବେ ଆଜିର ବିଷୟବସ୍ତୁ ହେଉଛି ଆମର ଶ୍ୱାସକ୍ରିୟା। ତେବେ ପିଲାମାନେ, ଶ୍ୱାସକ୍ରିୟା କ'ଣ? ଶ୍ୱାସକ୍ରିୟା କହିଲେ ଆମେ କ'ଣ ବୁଝୁଛେ? ଆଚ୍ଛା, ଆମେ ତ ଜାଣିଛେ ଯେ ଆମେମାନେ ଶ୍ୱାସକ୍ରିୟା କରୁଛେ। ଆମେମାନେ ନୁହେଁ, ପ୍ରତ୍ୟେକ ଜୀବ ଶ୍ୱାସକ୍ରିୟା କରୁଥାଏ। କାହିଁକି ନା ବଞ୍ଚିବା ପାଇଁ ଶ୍ୱାସକ୍ରିୟାର ନିହାତି ବା ନିତ୍ୟାନ୍ତ ଆବଶ୍ୟକତା ରହିଛି। ତେବେ ଶ୍ୱାସକ୍ରିୟା କ'ଣ? ମୁଁ ଗୋଟେ ଛୋଟିଆ ଚିତ୍ରଟିଏ କହୁଛି, ଆ ଭିତରେ ତୁମକୁ ବୁଝେଇ ଦେଇପାରିବି। ତେବେ ଏଇ ଜିନିଷ ବା ଏଇ ଯେଉଁ ଚିତ୍ରଟି ମୁଁ କଲି, ଏହା ତୁମେ କ'ଣ ବୋଲି ଲକ୍ଷ୍ୟ କରିପାରୁଛ? ଏହା କ'ଣ? ୟେସ୍, ଏହା ହେଉଛି ରାଇଟ୍, ଏହା ହେଉଛି ଫୁସଫୁସ। ଏହାକୁ କୁହାଯାଏ ଫୁସଫୁସ। ତେବେ ଏଇ ଫୁସଫୁସଟି କ'ଣ ହୁଏ ନା ପ୍ରତ୍ୟେକ ଜୀବର ଶରୀରରେ ଥାଏ, ଏକ୍ସେପ୍ଟ କାହାକୁ ଛାଡ଼ିଦେଲେ ନା ଉଦ୍ଭିଦକୁ ଛାଡ଼ିଦେଲେ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କ ପାଖରେ ଏଇ ଫୁସଫୁସଟି ଥାଏ। କାହିଁକି ନା ଶ୍ୱାସକ୍ରିୟା ପାଇଁ ଏଇ ଫୁସଫୁସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ଏ ଫୁସଫୁସର କାମ କ'ଣ? ଯାହା ଆମ ଶରୀର ଭିତରେ ଅଛି, ଏଇ ଫୁସଫୁସର କାମ କ'ଣ? ତେବେ ଏଇ ଉପରକୁ ଯିବା ପାଇଁ ମୁଁ କ'ଣ କରୁଛି, ଆଗ ଶ୍ୱାସକ୍ରିୟା କ'ଣ କହି ରଖୁଛି। ଶ୍ୱାସକ୍ରିୟା ହେଉଛି ଆମେ ପ୍ରଶ୍ୱାସରେ ଅମ୍ଳଜାନ ନେଇଥାଉ ଏବଂ ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ିଥାଉ। ତେବେ ଏଇ ପ୍ରକ୍ରିୟା ଆମର ଅନବରତ, ଶରୀରରେ ଅନବରତ ଚାଲିଥାଏ। ତେବେ ଏଇ କ୍ରିୟାଟିକୁ ଆମେ କ'ଣ କୁହାଯାଏ ନା ଶ୍ୱାସକ୍ରିୟା। ତେବେ କ'ଣ ନା ଆମେ ପ୍ରଶ୍ୱାସରେ ଅମ୍ଳଜାନ ନେବା ଏବଂ ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ିବା ପ୍ରକ୍ରିୟାକୁ ଆମେ ଶ୍ୱାସକ୍ରିୟା ସାଧାରଣତଃ କହିଥାଉ। ତେବେ ଏଇ ଶ୍ୱାସକ୍ରିୟାରେ ମୁଖ୍ୟ ଭୂମିକା କାହାର ଥାଏ? ସେ ହେଉଛି ଫୁସଫୁସ। ତେବେ ଏଇ ଫୁସଫୁସ କ'ଣ କରେ? ଶ୍ୱାସକ୍ରିୟା ତ ହୁଏ ଆମର, ଫୁସଫୁସ କ'ଣ କରେ? ତେବେ କ'ଣ ଲକ୍ଷ୍ୟ କର ପିଲାମାନେ, ଆମେ ନାକ ବାଟେ ଯେତେବେଳେ ପ୍ରଶ୍ୱାସ ନେଉଛେ ବା ପ୍ରଶ୍ୱାସରେ ଆମେ ଅମ୍ଳଜାନ ନେଉଛେ, ତାହା କ'ଣ କରୁଛି ନା ଏଇ ଫୁସଫୁସର ଦୁଇ କୋଠରୀ ବିଶିଷ୍ଟ ହେଉଛି ଫୁସଫୁସ, ଯାହାକି ଏହା ଜାଲି ସଦୃଶ, ଅର୍ଥାତ୍ ଏଇଭଳି ଜାଲି ଭଳି ରହିଥାଏ। ଯେତେବେଳେ ଆମେ ପ୍ରଶ୍ୱାସ ନେଉଛେ, ପ୍ରଶ୍ୱାସରେ ଅମ୍ଳଜାନ ଦେବା ଫଳରେ ରକ୍ତ କ'ଣ କରେ? ରକ୍ତ ଫୁସଫୁସରେ ଆସି ବାଡ଼େଇ ହୁଏ। ଫୁସଫୁସରେ ରକ୍ତ ବାହାରିବା ଫଳରେ ଅମ୍ଳଜାନ ସଂସ୍ପର୍ଶରେ ଆସେ ଏବଂ ରକ୍ତ ଏଇ ଜାଲି ସଦୃଶ ଥିବା ଏଇ କୋଠରୀରେ ରକ୍ତ ଛାଣି ହୋଇଯାଏ ଏବଂ ଅମ୍ଳଜାନ ସଂସ୍ପର୍ଶରେ ଆସିବା ଫଳରେ ରକ୍ତ ବିଶୁଦ୍ଧ ହୋଇଯାଏ। ତେବେ ଆମେ କ'ଣ କରେ? ଆମେ ନେଉଥିବା ପ୍ରଶ୍ୱାସ ବାୟୁ କ'ଣ କରେ ନା ଏଇଆ ଏଇ ନାସା ପଥ ଦେଇ ବା ନାକ ପଟ ଦେଇ, ଆମେ ନାକକୁ ଆସିଲେ ନାକର ନାସା ପଥ ମଧ୍ୟ ଦେଇ, ଏହାକୁ କୁହାଯାଏ ଆମର କ'ଣ ନା ନାସା ପଥ। ନାସା ପଥ ଦେଇ ବାହାରକୁ ଆସି, ସରି, ଫୁସଫୁସକୁ ଯାଏ। ତେବେ ଆମେ ପ୍ରଶ୍ୱାସରେ ନେଉଥିବା ଅମ୍ଳଜାନ ନାସା ପଥ ମଧ୍ୟ ଦେଇ ଫୁସଫୁସକୁ ଆସିଥାଏ ଏବଂ ଫୁସଫୁସରେ କ'ଣ ହୁଏ ମୁଁ କହି ରଖିଲି। ଫୁସଫୁସରେ କ'ଣ ହୁଏ ନା ରକ୍ତ ସହିତ ଅମ୍ଳଜାନ ସଂସ୍ପର୍ଶରେ ଆସି ରକ୍ତ ଛାଣି ହୋଇଯାଏ ଏବଂ ରକ୍ତ ବିଶୁଦ୍ଧ ହୁଏ। ତେବେ ଶ୍ୱାସକ୍ରିୟା କ'ଣ ଜାଣିପାରିଲ? ଶ୍ୱାସକ୍ରିୟା ହେଉଛି ଆମେ ପ୍ରଶ୍ୱାସରେ ନେଉଥିବା ଅମ୍ଳଜାନ ଏବଂ ନିଶ୍ୱାସରେ ଛାଡ଼ୁଥିବା ଅଙ୍ଗାରକାମ୍ଳକୁ, ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା ନା ଶ୍ୱାସକ୍ରିୟା କହିବା। ଏବଂ ଫୁସଫୁସର କାମ ମଧ୍ୟ କ'ଣ ଜାଣିପାରିଲେ ଆମେ? ଫୁସଫୁସ ଆମ ଶରୀରରେ କ'ଣ କରେ ଏବଂ ଫୁସଫୁସର ଆବଶ୍ୟକତା ଆମ ଶରୀରରେ କ'ଣ ରହିଛି। ଏବେ ମୁଁ ଭାବୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଲାଲ ବଟନରେ କ୍ଲିକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଗୁରୁ।